ଥରକର କଥା, ଗୋଟିଏ ଗାଁରେ ରମେଶ ନାମକ ଗୋଟିଏ ଲୋକ ନିଜ ସ୍ତ୍ରୀ ଶାରଦା ସହିତ ବହୁତ ଖୁସିରେ ରହୁଥିଲା। ଶାରଦା ମା ହେବାକୁ ଯାଉଥିଲା, ଆଉ କିଛି ସମୟ ପରେ ସେ ଗୋଟିଏ ଝିଅକୁ ଜନ୍ମ ମଧ୍ୟ ଦେଲା। ଶାରଦାର ଝିଅ ପୁରା କଳା ଜନ୍ମ ହୋଇଥିଲା, କିନ୍ତୁ ଶାରଦା ଆଉ ରମେଶ ତାକୁ ବହୁତ ଭଲ ପାଉଥିଲେ, ଆଉ ତାର ନାଁ ମୁସ୍କାନ ରଖିଲେ। ଗୋଟିଏ ବର୍ଷ ପରେ ତାଙ୍କର ଗୋଟିଏ ପୁଅ ହେଲା, ଯାହାର ନାଁ ନକୁଲ ରଖାଗଲା। ନକୁଲ ଯେତେବେଳେ 2 ବର୍ଷର ହେଲା, ତେବେ ଶାରଦାର ଦେହ ବହୁତ ଖରାପ ହୋଇଯାଇଥିଲା, ଆଉ ତାର ମୃତ୍ୟୁ ହୋଇଗଲା। ଏବେ କୈଳାସ ଏକୁଟିଆ ହିଁ 2 ଛୁଆଙ୍କୁ ଚଳାଉଥିଲା। ଧୀରେ ଧୀରେ ସମୟ ବିତିଲା, ଆଉ ମୁସ୍କାନ ଏବେ 5 ବର୍ଷର ହୋଇଯାଇଥିଲା। ମୁଁ ତୋର ନକୁଲର ସ୍କୁଲରେ ଆଡମିସନ କରାଇ ଦେଇଛି, ଏବେ ତମେ 2 ଜଣ କାଲିଠୁ ସ୍କୁଲକୁ ଯିବ, ଆଉ ବହୁତ ମନ ଦେଇ ପଢିବ, ହେଲା? ମୁସ୍କାନ ଆଉ ନକୁଲ ବହୁତ ଖୁସି ହେଇଗଲେ, ଆଉ ତା ପରଦିନଠୁ ସ୍କୁଲକୁ ଗଲେ। ମୁସ୍କାନ ନିଜ କ୍ଲାସରେ ଯାଇ ସବୁଠୁ ଆଗରେ ବସିଲା। ଏ ଝିଅ, ତୁ କିଏ? ତତେ ତ ମୁଁ ଆଗରୁ କେବେ କ୍ଲାସରେ ଦେଖିନି। ମ୍ୟାମ, ମୋ ନାଁ ମୁସ୍କାନ, ମୋର ଆଜି ଆଡମିସନ ହେଇଛି। ନା ମୁସ୍କାନ, କିନ୍ତୁ ମୁହଁ ଏମିତିଆ ସାମ୍ନାବାଲାଟି ବେହୋସ ହେଇଯିବ। ହଉ ଉଠୁ, ଆଉ ଯାଇକି ଲାଷ୍ଟ ଲାଇନରେ ବସ, ତୋର ଏମିତିଆ ମୁହଁ ଦେଖି ମୁଁ ପାଠ ବି ପଢେଇ ପାରିବିନି। ମୁସ୍କାନ ବହୁତ ମନ ଦୁଃଖ କଲା, ଆଉ ପଛରେ ଯାଇ ବସି ପଡ଼ିଲା। ଯାହା ସେ ଚିନ୍ତା କରିଥିଲା ତା ସହିତ ତାହା ଜମା ବି ହେଲା ନାହିଁ। ମ୍ୟାଡ଼ାମ ତାର କଳା ରଙ୍ଗ ପାଇଁ ତା ଉପରେ ବହୁତ ଚିଡ଼ୁଥିଲେ, ଆଉ ଖରାପ ବ୍ୟବହାର ମଧ୍ୟ କରୁଥିଲେ, ଆଉ ଏଇ କଥା ତା ବାପାଙ୍କୁ କହିବାକୁ ସେ କେବେ ବି ସାହସ କରୁନଥିଲା, ଯେମିତିକି ସେ ମ୍ୟାଡ଼ାମଙ୍କଠୁ ମାଡ଼ ନ ଖାଉ। ପାଠପଢ଼ାରେ ମୁସ୍କାନ ପୁରା ଟପ୍ ଥିଲା, କିନ୍ତୁ ଏତେ ପଢ଼ାପଢ଼ି ପରେ ମଧ୍ୟ ମୁସ୍କାନର ଟିଚର ତାକୁ ଜମା ପସନ୍ଦ କରୁନଥିଲେ। ଗୋଟିଏ ଦିନ ଯେତେବେଳେ ମୁସ୍କାନ ଆଉ ନକୁଲ ସ୍କୁଲ ଯାଉଥିଲେ, ତେବେ ମୁସ୍କାନ ଭୁଲରେ କପି ଘରେ ହିଁ ଭୁଲି ଯାଇଥିଲା। ସ୍କୁଲରେ ଯେତେବେଳେ ମ୍ୟାଡ଼ାମ ଗୋଟିଏ ଗୋଟିଏ କରି ସବୁ ଷ୍ଟୁଡେଣ୍ଟକୁ ଡାକୁଥିଲେ, ମୁସ୍କାନର ପାଳି ଆସିଲା। ମୁସ୍କାନ ତା ପୁରା ବ୍ୟାଗ୍ ଖୋଜିଦେଲା, ହେଲେ ତା କପି ତାକୁ ମିଳିଲାନି। ଏବେ ସେଇଠି ଠିଆ ହେଇକି କଣ କରୁଛୁ? ଜଲ୍ଦି କପି ନେଇକି ଆସ। ମ୍ୟାଡ଼ାମ ମୁଁ ହୋମୱାର୍କ କରିଛି, ହେଲେ ଖୋଜିଲିଣି, ମତେ କପି ମିଳୁନି। ତମ ଭଳିଆ ଛୁଆଙ୍କର ଏକ୍ସକ୍ୟୁଜ୍ ମୁଁ ବହୁତ ଜାଣିଛି, ଆସ ଏଠିକି ଆସ। ହଁ, ମୁସ୍କାନ ଡରି ଡରି ମ୍ୟାଡ଼ାମଙ୍କ ପାଖକୁ ଗଲା। ସେଇଦିନ ତ ମ୍ୟାଡ଼ାମ ନିଜ ପାଖରେ ଗୋଟେ କଣ୍ଟା ଲାଗିଥିବା ବାଡ଼ି ରଖିଥିଲେ। ହାତ ଆଗକୁ ଦେଖା। ମ୍ୟାଡ଼ାମ ଆଇ ସ୍ୱେର ମୁଁ ହୋମୱାର୍କ କରିଛି, ପ୍ଲିଜ ଏଇଥରକ ଛାଡ଼ି ଦିଅନ୍ତୁ। ମୁଁ କହିଲି ହାତ ଆଗକୁ କର, ବୁଝିପାରୁନୁ କି? ମୁସ୍କାନ ଡରିକି ହାତ ଆଗକୁ ଗଲା। ମ୍ୟାଡ଼ାମ କଣ୍ଟା ଲାଗିଥିବା ବାଡ଼ିକୁ ଉଠେଇଲେ, ଆଉ ମୁସ୍କାନର ହାତକୁ ଜୋରେ ଜୋରେ ମାରିବା ଆରମ୍ଭ କରିଦେଲେ। ମୁସ୍କାନ ବହୁତ ଜୋରେ ଚିତ୍କାର କରୁଥିଲା, ଆଉ ତା ହାତରୁ ରକ୍ତ ମଧ୍ୟ ବାହାରୁଥିଲା। ମୁଁ ଛୁଆଙ୍କୁ କ୍ଷମା କରେନି, ମୁଁ କେବଳ ପନିଶମେଣ୍ଟ ଦିଏ ପନିଶମେଣ୍ଟ, ଆଉ ତୋ ଭଳିଆ କାଳି ଛୁଆକୁ ତ ଡବଲ ପନିଶମେଣ୍ଟ ଦେବା ଦରକାର। ମ୍ୟାଡ଼ାମ ମୁସ୍କାନକୁ ଏତେ ମାରିଲେ ଯେ ମୁସ୍କାନର ହାତ ରକ୍ତାକ୍ତ ହୋଇଯାଇଥିଲା। ମୁସ୍କାନର ମ୍ୟାଡ଼ାମ ତାକୁ ସେମିତି ମାରୁଥିଲା, ଆଉ ଗୋଟିଏ ଦିନ ତ ଲିମିଟ କ୍ରସ ହେଲା। ପନିଶମେଣ୍ଟ ଦେବାକୁ ଯାଇ ମ୍ୟାଡ଼ାମ ତାକୁ ସ୍କୁଲର ଛାତ ଉପରେ ଖାଲି ପାଦରେ ଠିଆ କରିଦେଲେ। ମୁସ୍କାନର କଣ୍ଡିସନ ଏତେ ଖରାପ ହୋଇଗଲା ଯେ ମୁଣ୍ଡ ବୁଲେଇ ସେ ଛାତରୁ ଗଳିପଡ଼ିଲା, ଆଉ ଛଟପଟ ହେଇ ସେ ଚାଲିଗଲା। ତେବେ କୈଳାସ ଏବେ ସହରରେ ନଥିଲା, ବାହାରକୁ ଯାଇଥିଲା। ଏହି ଖବର ଶୁଣି ସେ ଦୌଡ଼ି ଦୌଡ଼ି ଚାଲି ଆସିଲା, କିନ୍ତୁ ଆସିଲା ପରେ ସେ ଜାଣିପାରିଲାନି ଯେ ସେ ଝିଅର ମୃତ୍ୟୁ କେମିତି ହେଲା, ଆଉ ନା ହିଁ ସେ ତା ଝିଅର ମୁହଁ ବି ଦେଖିବାକୁ ପାଇଲା, କାହିଁକି ନା ଗାଁ ଲୋକ ହିଁ ତାର ଅନ୍ତିମ ସଂସ୍କାର କଲେ। କୈଳାସକୁ ମୁସ୍କାନର ମୃତ୍ୟୁ ପାଇଁ ବହୁତ ଦୁଃଖ ହେଲା, ସେ ମନ ଭରି କାନ୍ଦିଲା। କିଛି ଦିନ ପରେ ସେ ନକୁଲକୁ ସ୍କୁଲ ଛାଡ଼ିବାକୁ ଗଲା। ସେ ନକୁଲକୁ ସ୍କୁଲରେ ଛାଡ଼ିକି ଯାଉଥିଲା ଯେ ସ୍କୁଲ ଛାତରେ ଗୋଟିଏ ଭୟାନକ ମୁହଁରେ କାଳି ସ୍କୁଲ ଝିଅ ଦେଖାଗଲା। କୈଳାସ ଦୌଡ଼ି ଯାଇ ଯେତେବେଳେ ପାଖକୁ ଦେଖିଲା, ସେଠି କେହି ବି ନଥିଲେ। ଏବେ ତୁ ଏଠି କିଏ ଥିଲା? ହଁ, କଳା ରଙ୍ଗର ଗୋଟେ ଡାହାଣୀ ଭଳିଆ ଝିଅଟା କୁଆଡ଼େ ଗଲା ସିଏ? କୈଳାସ ଯେତେବେଳେ ଫେରୁଥିଲା, ତେବେ ସେ କାଳି ଛୋଟିଆ ଝିଅଟି ପୁଣି ଥରେ ଆସିଗଲା। ମୁଁ ଫେରି ଆସିଛି, ସମସ୍ତଙ୍କୁ ମାରିବି, ଜଣ ଜଣଙ୍କୁ ମାରିବି। ସମସ୍ତେ କ୍ଲାସରୁମରେ ପାଠ ପଢୁଥିଲେ। ମ୍ୟାଡ଼ାମ ସବୁଦିନ ଭଳି ସମସ୍ତଙ୍କୁ ପନିଶମେଣ୍ଟ ବି ଦେଉଥିଲେ। ତେବେ ସେ କାଳି ଡାହାଣୀ ଛୋଟିଆ ଝିଅ ଆସି ଛରକା ପାଖେ ଠିଆ ହେଲା, ଆଉ ମ୍ୟାଡ଼ାମଙ୍କୁ ଏକ ଲୟରେ ଅନଉଥିଲା, ଆଉ ତାପରେ ଟେବୁଲ ଉପରେ ଥିବା ସେ କଣ୍ଟା ଭର୍ତ୍ତି ଥିବା ଠେଙ୍ଗାକୁ ସେ ଦେଖିକି ରହୁଥିଲା, ଆଉ ତାହା ପବନରେ ଉଡ଼ିଲା। ସବୁ ଛୁଆ ଆଉ ମ୍ୟାଡ଼ାମ ପବନରେ ଉଡୁଥିବା ବାଡ଼ିକୁ ଦେଖି ଡରିଗଲେ। ତେବେ ସେ ଗୋଟିଏ ଇସାରା କଲା, ଆଉ ସେ କଣ୍ଟାବାଲା ବାଡ଼ି ମ୍ୟାଡ଼ାମଙ୍କୁ ମାରିବା ଆରମ୍ଭ କଲା। ମ୍ୟାଡ଼ାମ ଜୋରେ ଜୋରେ ଚିତ୍କାର କରିବା ଆରମ୍ଭ କଲେ, ତେବେ ସେ କାଳି ଝିଅଟି ବହୁତ ଖୁସି ହେଲା। ଏବେ ଆସିଲା ନା ମଜା, ଏବେ ଜଣା ପଡିବ କେତେ କଷ୍ଟ ହୁଏ। ମରିଗଲି ରେ, କେହି ମତେ ବଞ୍ଚାଅ, ଇଏ କଣ ହଉଛି? ହେ ଭଗବାନ, ଏଇଠି କୌଣସି ଭୂତ ତ ନାହିଁ, କିଏ କରୁଛି, ବଞ୍ଚାଅ ମତେ। ଛୁଆମାନେ ତ ବହୁତ ଖୁସି ହେଇଗଲେ, ଆଉ ମ୍ୟାଡ଼ାମ ସେଇଠୁ ପଳେଇଲେ। ଦିନ ଟାଇମରେ ମ୍ୟାଡ଼ାମ ଲଞ୍ଚ କରୁଥିଲେ।
ଯେତେବେଳେ ମୁଁ ଖାଉଥିଲି ମତେ ଖାଇବାକୁ ବି ଦଉନଥିଲୁ ନା, ରହ ଆଜି ତତେ ପେଟ ଭରିକି ମୁଁ ଖାଇବାକୁ ଦଉଛି। କାଳୀ ଡାହାଣୀ ଛୁଆ ହାତ ଉପରକୁ କଲା ଆଉ ସବୁ ଖାଇବା ପବନରେ ଉଡିବା ଆରମ୍ଭ ହେଲା। ଆରେ ଆରେ ଏଠି କଣ ହଉଛି, ଏଇଗୁଡା କାଇଁ ହଉଛି, ଏଠି ନିଶ୍ଚୟ ଭୂତ ଅଛି। କେତେ ମଜା ଆସୁଛି ତତେ ଏମିତି ଦେଖିକି, ମୁଁ ଏବେ ସବୁଦିନ ଏମିତି କରିବି। ମ୍ୟାଡାମଙ୍କୁ ଆଖପାଖରେ କେହି ବି ଦେଖାଯାଉ ନଥିଲେ। ସେ ନିଜକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲା। ମ୍ୟାଡାମର ହାତ ଗୋଡ ବି ହଲୁ ନଥିଲା। ପୁରା ଦିନ ସେଇ କାଳୀ ଡାହାଣୀ ଏମିତି ହିଁ ହଇରାଣ କଲା। ଏବେ ରାତି ହେଇଗଲା ଆଉ ମ୍ୟାଡାମ ନିଜ ରୁମ୍ରେ ଶାନ୍ତିରେ ଶୋଇଥିଲେ। ତେବେ ସେଇ ଡାହାଣୀ କାଳୀ ଛୁଆଟି ଆସିଲା ଆଉ ଖଟ ସାଇଡରେ ଠିଆ ହେଲା। ମୋ ରଙ୍ଗ ପାଇଁ ମତେ ଏତେ ଖରାପ ବ୍ୟବହାର କଲୁ ନା, ରହ ତତେ ଏବେ ଜଣା ପଡିବ କେମିତି ଲାଗେ। କାଳୀ ଡାହାଣୀ ତା ସାମ୍ନାରେ ହାତକୁ ଜୋରେ ଜୋରେ ବୁଲେଇଲା ଆଉ ମ୍ୟାଡାମର ରଙ୍ଗ ତୁରନ୍ତ କଳା ହୋଇଗଲା। ଡାହାଣୀ ଛୁଆ ଏହା ଦେଖି ବହୁତ ଖୁସି ହେଲା। ଏବେ ଜଣା ପଡିବ କଷ୍ଟ, ଏବେ ଜାଣିବୁ ଏତେ ହଇରାଣ କଲେ କେମିତି ଲାଗେ, ଏବେ ଜାଣିପାରିବୁ ମୋ କଷ୍ଟ ତୁ। ତା ପରଦିନ ମ୍ୟାଡାମ ଯେତେବେଳେ ନିଜ ମୁହଁକୁ ମିରରରେ ଦେଖିଲେ ତେବେ ସେ ଡରିଗଲେ ଆଉ ଚିତ୍କାର କରିଦେଲେ, ଆରେ ଇଏ କଣ ହେଲା, ମୁଁ କଳା କେମିତି ହେଇଗଲି। ମ୍ୟାଡାମ ଘସି ଘସି ନିଜ ମୁହଁକୁ ଧୋଇଲେ, କିନ୍ତୁ ଯାହା ରଙ୍ଗ ଥିଲା ସେୟା ହିଁ ରହିଲା। ସେ ଜମାରୁ ବି ବୁଝିପାରୁନଥିଲେ ଯେ ରାତାରାତି ରଙ୍ଗ ଏମିତି କଳା କେମିତି ହେଇଗଲା। ସେ ଯେମିତି ସେମିତି କରି ପାଉଡର ମାରି ସ୍କୁଲକୁ ଚାଲିଗଲେ ଯେମିତି ତାଙ୍କ କଳା ରଙ୍ଗ ଲୁଚିଯିବ। କିନ୍ତୁ ଯେମିତି ସ୍କୁଲକୁ ପହଞ୍ଚିଲେ ତେବେ କଳା ଛୁଆ ଡାହାଣୀ ତାର ଅପେକ୍ଷାରେ ହେଇଥିଲା। କେତେ ଦିନ ଯାଏ ମୁହଁଟାକୁ ତୁ ଲୁଚିଏଇବୁ, ଏବେ ତୋ ରଙ୍ଗ ସମସ୍ତଙ୍କୁ ଦେଖାଯିବ। ଡାହାଣୀ ନିଜ କୁହୁକରେ ବର୍ଷା କରେଇଦେଲା ଆଉ ମ୍ୟାଡାମର ମୁହଁର ରଙ୍ଗ ହିଁ ଛାଡ଼ିଗଲା। ମ୍ୟାଡାମଙ୍କୁ ଏମିତି ଦେଖିକି ସମସ୍ତେ ହସୁଥିଲେ। ମ୍ୟାଡାମ ଶୀଘ୍ର ଶୀଘ୍ର ମୁହଁ ଲୁଚାଇ କ୍ଲାସକୁ ଗଲେ ଆଉ ବହିକୁ ମୁହଁ ସାମ୍ନାରେ ରଖି ପଢ଼େଇବା ଆରମ୍ଭ କଲେ, ଯେମିତିକି ତାକୁ କେହି ଦେଖି ନ ପାରନ୍ତୁ। ଡାହାଣୀ ଛୁଆ ସେଇ ଜାଗାକୁ ବି ଆସିଗଲା ଆଉ କୁହୁକ ସାହାଯ୍ୟରେ ବହିକୁ ଉଡେଇକି ଫୋପାଡ଼ି ଦେଲା। ଛୁଆ ମ୍ୟାଡାମଙ୍କୁ ଦେଖିକି ବହୁ ଜୋରେ ଜୋରେ ହସୁଥିଲେ। କାହିଁକି ହସୁଛ, ହଁ କଣ କଳା ବୋଲି ତମେ ମୋର ଥଟ୍ଟା କରିବ, ହଁ ଚୁପଚାପ ବସିକି ପଢ଼। ମ୍ୟାଡାମ କ୍ଲାସରୁ ବାହାରକୁ ଯାଉଥିଲେ ଯେ ପଛରୁ ଗୋଟିଏ ଛୁଆ କହିଲା, ଯେତେବେଳେ ମୁସ୍କାନକୁ ତା କଳା ରଙ୍ଗ ପାଇଁ ଚିଡ଼ଉଥିଲେ ସେତେବେଳେ କଣ ମ୍ୟାଡାମ ଏ କଥାଟାକୁ ଜାଣିନଥିଲେ। ମ୍ୟାଡାମ ସେ ଛୁଆର କଥାକୁ ଶୁଣିଦେଲେ ଆଉ ଚୁପଚାପ ସେଇ ଜାଗାରୁ ଚାଲିଗଲେ ଆଉ ଏକୁଟିଆ ଯାଇ ବସି ପଡ଼ିଲେ। ସେ ଛୁଆ ଏକଦମ ଠିକ କହୁଛି, ମୁଁ ମୁସ୍କାନ ସହିତ କେତେ ଖରାପ ବ୍ୟବହାର କରିଛି କେବଳ ତା ରଙ୍ଗ ପାଇଁ। ମ୍ୟାଡାମ ନିଜ ଭୁଲକୁ ବେଞ୍ଚ ଉପରେ ବସିକି ଅନୁଭବ କରୁଥିଲେ। ସେପଟରେ କୈଳାସ ନକୁଲକୁ ସ୍କୁଲରୁ ନେବା ପାଇଁ ଆସିଲେ। କୈଳାସକୁ ପୁଣି ଥରେ ସେ ଛୁଆଟି ଠିଆ ହେବାର ଦେଖାଗଲା। ଏସବୁ ହଉଛି କଣ, ମତେ ଯାଇକି ଦେଖିବାକୁ ପଡିବ, ସିଏ ଝିଅ ଅଲଗା କିଏ ନୁହେଁ, ସିଏ ହେଲା ମୁସ୍କାନ, ଆଉ ସିଏ ମତେ ବାରମ୍ବାର ଏଠି ଦେଖା ଦଉଥିଲା। ହଁ, ଆଉ ସିଏ ବୋଧେ ଚାହୁଁଥିଲା ଯେ ମୁଁ ଜାଣିପାରେ ଏଇଠି ତା ସହିତ କଣ ହେଇଥିଲା। ହଁ ମୁଁ ଜାଣିଛି, ତୁ ହେଲା ଡାହାଣୀ ନୁହେଁ, ତୁ ମୋ ଝିଅ ମୁସ୍କାନ। ହଁ ବାପା, ମୁସ୍କାନ ସବୁ କଥା କୈଳାସ ଆଗରେ କହିଲା। କୈଳାସ ବହୁତ ଜୋରରେ ରାଗିଗଲା, ମୁଁ ସେ ମ୍ୟାଡାମଙ୍କୁ ଛାଡ଼ିବିନି, ହଁ ତା ପାଇଁ ତୁ ଆଜି ମତେ ଛାଡ଼ିକି ପଳେଇଛୁ। ମୁଁ ସେ ମ୍ୟାଡାମଙ୍କୁ ପନିଶମେଣ୍ଟ ଦେଇ ଦେଇଛି, ଆଜିଠୁ ଜୀବନ ସାରା ପାଇଁ ସେ କଳା ରଙ୍ଗରେ ହିଁ ବଞ୍ଚିବେ, ଆଉ ତାପରେ ବି ତା ଭୁଲକୁ ପଶ୍ଚାତାପ କଲାଣି। ମୁଁ ତ କେବଳ ତମକୁ ଏୟା କହିବାକୁ ଚାହୁଁଥିଲି, ମୋର ମୃତ୍ୟୁ ଦୁର୍ଘଟଣା ନୁହେଁ, ସୁଇସାଇଡ୍ ଥିଲା। କୈଳାସ ସଙ୍ଗେ ସଙ୍ଗେ ମ୍ୟାଡାମଙ୍କ ପାଖକୁ ଗଲା, କିନ୍ତୁ ମିଳିଲେନି। କୈଳାସ ସ୍କୁଲରୁ ଜାଣିବାକୁ ପାଇଲା ଯେ ମ୍ୟାଡାମ ସବୁଦିନ ପାଇଁ ସ୍କୁଲ ଛାଡ଼ିକି ଚାଲିଯାଇଛନ୍ତି। କୈଳାସ ଯେତେବେଳେ ନିରାଶ ହେଇ ଘରକୁ ଗଲା, ମ୍ୟାଡାମ ତାର ଘରେ ଅପେକ୍ଷା କରିଥିଲେ। କୈଳାସକୁ ଦେଖିକି ସେ ହାତ ଛୋଡ଼ିକି କାନ୍ଦିବା ଆରମ୍ଭ କଲେ, ମତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଛି, ଆପଣଙ୍କ ଝିଅକୁ ହଇରାଣ ମୁଁ କରୁଥିଲି, ମୁଁ ବହୁତ ପ୍ରାୟଶ୍ଚିତ କଲେଣି, ଆପଣ ଯାହା ଦଣ୍ଡ ଦେବେ ମୁଁ ସବୁ ମାନିବି। କୈଳାସ ମ୍ୟାଡାମଙ୍କୁ ସବୁ କଥା କହିଲା। ମ୍ୟାଡାମ ସେଇଠି ବସିକି ବହୁତ କାନ୍ଦିଲେ ବି। ତେବେ କାଳୀ ଡାହାଣୀ ଛୁଆ ସେଇ ଜାଗାକୁ ଆସିଲା, ଯଦି ପ୍ରାୟଶ୍ଚିତ କରୁଛ ଯାଅ ଛୁଆଙ୍କୁ ଶିକ୍ଷା ଦିଅ, କାହାକୁ କେବେ ବି ଏମିତି ବ୍ୟବହାର କରନି। ମୁସ୍କାନ ମୁଁ ଏମିତି ହିଁ କରିବି, ଜୀବନ ସାରା ପାଇଁ ଏ ଦଣ୍ଡର ମୁଁ ପ୍ରାୟଶ୍ଚିତ ଭୋଗିବି। ମ୍ୟାଡାମ ତାପରେ ଗୋଟିଏ ଏମିତି ସ୍କୁଲରେ ପାଠ ପଢ଼ାଇଲେ ଯେଉଁଠି ବିକଳାଙ୍ଗ ଛୁଆମାନେ ପାଠ ପଢ଼ନ୍ତି। ସେମାନଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କ ଭଲ ବ୍ୟବହାର ସହିତ ତା କଳା ରଙ୍ଗ ବି ଧୀରେ ଧୀରେ ଛାଡ଼ି ଯାଉଥିଲା।